ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଶିକ୍ଷକମାନଙ୍କର ମାନଦଣ୍ଡକୁ ବୃଦ୍ଧି କରିବା ପାଇଁ, ଶିକ୍ଷକମାନଙ୍କୁ ଶିକ୍ଷା କ୍ଷେତ୍ରରେ ଅନୁପ୍ରାଣିତ କରିବା ପାଇଁ, ଛାତ୍ରମାନଙ୍କୁ ଶିକ୍ଷା ଦିଗରେ ଆକୃଷ୍ଟ କରିବା ପାଇଁ ଏକ ପ୍ରୋତ୍ସାହନ କହିଲେ ବୋଧହୁଏ ଭୁଲ ହେବ ନାହିଁ। ତେଣୁ ରାଜ୍ୟ ସରକାର ଯେଉଁ କୃତି ଶିକ୍ଷକମାନଙ୍କୁ ମନୋନୀତ କରିଛନ୍ତି ଏବଂ ସମ୍ବର୍ଦ୍ଧିତ କରିଛନ୍ତି, ଏହା ତାଙ୍କ ଦାୟିତ୍ୱବୋଧକୁ ବହୁ ଗୁଣରେ ବଢ଼ାଇ ଦେଇପାରିଛି। ଏବଂ ବିଶେଷ ଧନ୍ୟବାଦ ଦେବି ବାବା ଧବଳେଶ୍ୱର ୱେବ୍ ମିଡ଼ିଆ ସଂଘ, ଯେପରି ଭାବରେ ପୂଜ୍ୟ ପୂଜାକୁ ବଞ୍ଚାଇ ରଖିଛନ୍ତି ଏବଂ ଏ କୃତି ଶିକ୍ଷକଙ୍କୁ ସମ୍ମାନିତ କରିଛନ୍ତି, ତାହା ନିଶ୍ଚିତ ଏ ଅଞ୍ଚଳର, ଏ ଉପଖଣ୍ଡର ଶୈକ୍ଷଣିକ ବିକାଶରେ ବିଶେଷ ଭାବରେ ସହାୟକ ହୋଇପାରିବ। ଚିଦାନନ୍ଦ ଦେହୁରୀ, ଠାକୁରଗୁଡ଼ା ଉଚ୍ଚ ବିଦ୍ୟାଳୟର ସଂସ୍କୃତ ଶିକ୍ଷକ, ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରାପ୍ତ ଶିକ୍ଷକ। ଆଜି ଯେଉଁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଥିବା ସମସ୍ତ ଶିକ୍ଷକ ବନ୍ଧୁମାନଙ୍କୁ ଏଠିକି ଆହ୍ୱାନ କରି ଯେଉଁ ଧବଳେଶ୍ୱର ୱେବ୍ ମିଡ଼ିଆ ସଂଘ ତରଫରୁ ସମ୍ବର୍ଦ୍ଧନା ଦିଆଗଲା, ନିଶ୍ଚିତ ଭାବେ ମୁଁ ଧନ୍ୟବାଦ ଦେବି ଯେ ଆମ ଭିତରେ ଯେଉଁ ଗୁରୁଦାୟିତ୍ୱ ଆମକୁ ଦିଆଯାଇଛି, ଆହୁରି ବୋଧେ ଗୁରୁଦାୟିତ୍ୱ ଏଇ ବନ୍ଧୁମାନେ ଦେଇଦେଲେ। କାରଣ ନିଶ୍ଚିତ ଭାବେ ଯେଉଁ ପୂଜ୍ୟ ପୂଜାର ସଂସ୍କୃତି ରହିଛି, ଭାରତୀୟ ସଂସ୍କୃତିର ମହାନ ସଂସ୍କୃତି, ମୁଖ୍ୟମନ୍ତ୍ରୀ ତ ଆମକୁ ଶିକ୍ଷା ପୁରସ୍କାର ଦେଇଥିଲେ, ବୋଧହୁଏ ଏଇ ବନ୍ଧୁମାନଙ୍କ ଦ୍ୱାରା ଆହୁରି ଆମେ ଗୁରୁଦାୟିତ୍ୱକୁ ବହନ କଲୁ। କାରଣ ଆମେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଲା ପରେ ବୋଧହୁଏ ବଣର ମଲ୍ଲି ବଣରେ ଫୁଟି ଲୁଚି ଯିବାକୁ ରହୁଥିଲୁ, କିନ୍ତୁ ଏବେ ଏଇ ୱେବ୍ ମିଡ଼ିଆ ସଂଘ ତରଫରୁ ଆଉ ଥରେ ପୁନଃ ସମ୍ବର୍ଦ୍ଧିତ କରି ଆମକୁ ଯେଉଁ ଗୁରୁଦାୟିତ୍ୱ ଦେଲେ, ସେଇ ଗୁରୁଦାୟିତ୍ୱକୁ ଆହୁରି ଆଗକୁ ନେବ ବୋଲି ଆଶା ଓ ବିଶ୍ୱାସ ରଖୁଛି ଏବଂ ଏଇ ୱେବ୍ ମିଡ଼ିଆକୁ ଧନ୍ୟବାଦ ଦେବା ସହିତ ବକ୍ତବ୍ୟକୁ ମୁଁ ଜଗନ୍ନାଥ ହାଇସ୍କୁଲ ବିଲେନାଳୀର ଶିକ୍ଷକ। ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ଧବଳେଶ୍ୱର ଓଏଭି ମିଡ଼ିଆ। ନିଶ୍ଚିନ୍ତ ଭାବରେ ଆପଣମାନେ ଯେଉଁ କୃତି ଶିକ୍ଷକମାନଙ୍କୁ ଯେଉଁ ସମ୍ବର୍ଦ୍ଧନା ଏଠି ଜଣାଇଛନ୍ତି, ନିଶ୍ଚିନ୍ତରେ ସ୍ୱାଗତଯୋଗ୍ୟ ଏବଂ ଯେଉଁ ତ୍ୟାଗ ମନୋଭାବ ଏବଂ ଶିକ୍ଷକତାର ଯେଉଁ ମାଧୁର୍ଯ୍ୟ ଆପଣମାନେ ନିଶ୍ଚିନ୍ତ ଭାବରେ ଆମକୁ ଜଣାଇଦେଲେ ଯେ ଭବିଷ୍ୟତରେ ଏଇଭଳି ଶିକ୍ଷକତାକୁ ଆଗେଇ ନେବା ଏବଂ ଆହୁରି ମନୋଭାବକୁ ଦୃଢ଼ କରି ପିଲାମାନଙ୍କ ପାଇଁ ଚେଷ୍ଟା କରିବା ଏବଂ ସରକାରଙ୍କ ତରଫରୁ ଏବଂ ଓଏଭି ମିଡ଼ିଆ ତରଫରୁ ଯେଉଁଭଳି ସମ୍ବର୍ଦ୍ଧନା ଆଜି ମିଳିଛି, ତାହା ନିଶ୍ଚିନ୍ତରେ ଆଗକୁ ଆମେ ବରକରାର ରଖିବା ଏବଂ ବଳବତ୍ତର ରଖିବା। ଆଜି ବାବା ଧବଳେଶ୍ୱର ୱେବ୍ ମିଡ଼ିଆ ଦ୍ୱାରା ଯେଉଁ ଏଠି କାର୍ଯ୍ୟକ୍ରମ ଆୟୋଜନ ହେଲା, ଆମ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପୁରସ୍କାର ପ୍ରାପ୍ତ ଶିକ୍ଷକମାନଙ୍କୁ ଯେଉଁ ଏଠି ସମ୍ବର୍ଦ୍ଧନା କରାଗଲା, ସ୍ୱାଗତ କରାଗଲା, ଏ ବଡ଼ ଆନନ୍ଦର କଥା, ଖୁସିର କଥା। ଏଠି ଆମ ୱେବ୍ ମିଡ଼ିଆ ଭାଇମାନେ ଏଇ ଆମ ଲୁହାମୁଣ୍ଡା ହାଇସ୍କୁଲରେ ଏଇ ଯେଉଁ କାର୍ଯ୍ୟକ୍ରମ କଲେ, ଏ ସମ୍ବର୍ଦ୍ଧନା କଲେ, ଆମେ ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛୁ। ଆଉ ଏଇ ଯେଉଁ ୱେବ୍ ମିଡ଼ିଆ ଭାଇମାନେ ଏ ଅଞ୍ଚଳ ପାଇଁ ଯେଉଁ ଜାଗ୍ରତ ହେଇଛନ୍ତି, ଏଇଭଳି ଅନେକ କାର୍ଯ୍ୟକ୍ରମ ହାତକୁ ନିଅନ୍ତୁ, ଅନେକ ବ୍ୟବସ୍ଥା କରନ୍ତୁ, ଯେଉଁଟାକି ଏଇ ଶିକ୍ଷକମାନଙ୍କର, ଅନ୍ୟାନ୍ୟ ବନ୍ଧୁମାନଙ୍କର, ସମସ୍ତଙ୍କ ସମସ୍ତେ ପ୍ରେରଣା ପାଇବେ।